ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ତେବେ ଆଜି ଆମେ ଓଡ଼ିଶାର ଭବିଷ୍ୟ ମାଳିକା ଶାସ୍ତ୍ରରୁ ଶୁଣିବା କି ଭଗବାନ ବା ଶ୍ରୀ ଜଗନ୍ନାଥ, ଶ୍ରୀ ମହାପ୍ରଭୁ ଓ ସେହି ମହାଦିବ୍ୟ ପୁରୁଷ ବା ସେହି ମହାଦିବ୍ୟ ଗୁରୁଙ୍କ ସମ୍ବନ୍ଧରେ ବାସ୍ତବରେ ଭବିଷ୍ୟ ମାଳିକା ଶାସ୍ତ୍ରରେ ଆଉ କ'ଣ ନୂଆ କଥା ତାଙ୍କ ବିଷୟରେ ଉଲ୍ଲେଖ ରହିଛି। ଏ ଗୁରୁ କହେ ଏହୁ ସୁଖେ ଜାଣିବ ନିଶ୍ଚୟ ଜଗନ୍ନାଥେ, ସେ ସଦଗୁରୁ ବୋଲି ଜାଣି ତାଙ୍କ ଚରଣେ ଖଟ ପ୍ରାଣୀ। ଯାହାଙ୍କୁ ସଦଗୁରୁ କହି ସ୍ୱୟଂ ଶ୍ରୀ ଜଗନ୍ନାଥ ସେହି, ତାହାଙ୍କୁ ସଂଶୟ ନ କରି ଗଲେ 14 ଲୋକ ତରି। ତେଣୁ ଏଠି ବର୍ଣ୍ଣନା କରାହେଇଛି, ଏ ଗୁରୁ କହେ ଏହୁ ସୁଖେ ଜାଣିବ ନିଶ୍ଚୟ ଜଗନ୍ନାଥ। ତେଣୁ ଏ ଗୁରୁ ଯାହା ସୁଖ ଆନନ୍ଦର ସହିତ କହିବେ, ତାହା ନିଜେ ସ୍ୱୟଂ ଜଗନ୍ନାଥ କହୁଛନ୍ତି ବୋଲି ବୁଝିବାକୁ ପଡ଼ିବ। ତେବେ ଏଇ ଯୋଉ ଗୁରୁଙ୍କ କଥା କୁହାଯାଇଛି, ଏଠି ଆଉ କୋଉ ଗୁରୁଙ୍କ କଥା କୁହାଯାଇନି। ଯେଉଁ ଗୁରୁଙ୍କ ଅଙ୍ଗରେ ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜେ ବିଦ୍ୟମାନ ହେଇଥିବେ, ତାଙ୍କରି କଥା ହିଁ ଏଠି କୁହାଯାଇଛି। ତେବେ ମୁଁ ମୋର ପୂର୍ବ ଏପିସୋଡ ମାନଙ୍କରେ ଅନେକ ଥର ଆପଣମାନଙ୍କ ପାଖରେ ଉପସ୍ଥାପନ କରିଛି ଯେ ଜଣେ ଗୁରୁଙ୍କ ଅଙ୍ଗରେ ହିଁ ସ୍ୱୟଂ ଠାକୁର ଆସିବେ, ସେ ଗୁରୁ ଠାକୁରଙ୍କର ଅଂଶ କଳେବରରେ ହିଁ ହେଇଥିବେ। ତେବେ ଏଠି ତାଙ୍କରି କଥା କୁହାଯାଇଛି ଯେ ସେ ଗୁରୁ ଯାହା ସୁଖର ସହିତ କହିବେ, ତାକୁ ସ୍ୱୟଂ ଭଗବାନ କହୁଛନ୍ତି ବୋଲି ବୁଝିବାକୁ ହେବ ବା ସ୍ୱୟଂ ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁ କହୁଛନ୍ତି ବୋଲି ବୁଝିବାକୁ ହେବ। ସେ ସଦଗୁରୁ ବୋଲି ଜାଣି ତାଙ୍କ ଚରଣେ ଖଟ ପ୍ରାଣୀ। ତେଣୁ ସିଏ ହେଲେ କିଏ ନା ସିଏ ହେଲେ ନିଜେ ସଦଗୁରୁ। ସେ ଗୁରୁ ଭିତରେ ସଦଗୁରୁ ସ୍ୱୟଂ ନିଜେ ହେଇଥିବେ ବୋଲି ତାଙ୍କୁ କୁହାଯାଇଛି। ତାଙ୍କ ଚରଣେ ଖଟ ପ୍ରାଣୀ, ତାଙ୍କ ଚରଣ ତଳେ ସମସ୍ତେ ଖଟ ବା ସେବା କର ବୋଲି ଏଠି ବର୍ଣ୍ଣନା କରାଯାଇଛି। ଯାହାଙ୍କୁ ସଦଗୁରୁ କହି ସ୍ୱୟଂ ଶ୍ରୀ ଜଗନ୍ନାଥ ସେହି। ତେଣୁ ସଦଗୁରୁ କାହାକୁ କୁହାଯିବ ନା ସ୍ୱୟଂ ସଦଗୁରୁ ହେଲେ ସିଏ ନା ଯିଏ ସ୍ୱୟଂ ଶ୍ରୀ ଜଗନ୍ନାଥ ନିଜେ। ତେଣୁ ସଦଗୁରୁ କହିଲେ ଆଉ କେହି ନୁହନ୍ତି। ତେଣୁ ସଦଗୁରୁ ରୂପରେ ସ୍ୱୟଂ ଜଗନ୍ନାଥ ହିଁ ନିଜେ ଆସିକି ଏଠି ଲୀଳାଖେଳା କରିବେ ବୋଲି ବର୍ଣ୍ଣନା କରାଯାଇଛି। ଯଦିଓ ମାନବ ଠାକୁର, ଯଦିଓ ମାନବ ଈଶ୍ୱର ଦି ଜଣ ମିଳି ହେବେ, ଦି ଜଣଙ୍କର ମହାସଙ୍ଗମ ଓ ମହା ନିମଗ୍ନର ଲୀଳାଖେଳା କଥା ସବୁଠି ବର୍ଣ୍ଣନା କରାଯାଇଛି, କିନ୍ତୁ ସେ ଦୁଇ ନୁହନ୍ତି, ସେ ଏକ ଅଟନ୍ତି। ସଦଗୁରୁ ରୂପରେ ହିଁ ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜେ ଆସିବେ ତାଙ୍କ ଧରିତ୍ରୀ ବକ୍ଷକୁ, ତାଙ୍କ ସୃଷ୍ଟିକୁ ମହାପ୍ରଳୟରୁ ଉଦ୍ଧାର କରିବାକୁ ଓ ତାଙ୍କର ଭକ୍ତ ସମାଜକୁ, ସାଧୁସନ୍ଥ ସମାଜକୁ ତଥା ସମଗ୍ର ବିଶ୍ୱବାସୀଙ୍କୁ ଉଦ୍ଧାର କରିବାକୁ ସେ ହିଁ ଆସିବେ। ତେଣୁ ତାଙ୍କୁ ଏଠି ସଦଗୁରୁ ବୋଲି କୁହାଯାଇଛି। ଯାହାଙ୍କୁ ସଦଗୁରୁ କହି ସ୍ୱୟଂ ଶ୍ରୀ ଜଗନ୍ନାଥ ସେଇ। ତେଣୁ ସେ ଆଉ କେହି ନୁହନ୍ତି, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ନିଜେ ହିଁ ଅଟନ୍ତି। ତାହାଙ୍କୁ ସଂଶୟ ନ ଧରି ଗଲେ 14 ଲୋକ ତରି। ତେଣୁ ତାଙ୍କୁ ସଂଶୟ ନ କରି 14 ଲୋକ, ଯୋଉ କଥା କୁହାଯାଇଛି, 14 ଲୋକ ତରିଗଲେ ବୋଲି ଏଠି ବର୍ଣ୍ଣନା କରାଯାଇଛି। ଏ 14 ଲୋକ ଭିତରେ ଅଛନ୍ତି ପିତୃଲୋକ, ପାତାଳ ଲୋକ, ମର୍ତ୍ତ୍ୟ ଲୋକ, ବ୍ରହ୍ମ ଲୋକ, ଶିବ ଲୋକ, ଏଇ ଯୋଉ ସବୁ ଲୋକ ଅଛି, ଦେବ ଲୋକ, ଏଇ ଯୋଉ ସବୁ ଅଛନ୍ତି, ଏସବୁ 14 ଲୋକ ତାଙ୍କୁ ସଂଶୟ ନ କରିକି ତରିଗଲେ। ଏ ସଦଗୁରୁ ରୂପରେ ସ୍ୱୟଂ ଜଗନ୍ନାଥ ହିଁ ଅଟନ୍ତି। ଅତି ଚମତ୍କୃତ କଥା ଏଠି ବର୍ଣ୍ଣନା କରାଯାଇଛି। 14 ଲୋକ ଗଲେ ତରି ବୋଲି ଏଠି ବର୍ଣ୍ଣନା କରାଯାଇଛି। ତେଣୁ ଏ ହେଉଛି ମହାଲୀଳାମୃତ ବା ମହାରସାମୃତର କଥା। ତେବେ ଏଠି ମୁଁ ଗୋଟେ କଥା ଉପସ୍ଥାପନ କରିବି। କିଛି ଲୋକ ମତେ ଶୁଣୁଛନ୍ତି, ଯଥା ମହିମା ଧର୍ମୀ ଲୋକ କିଛି ଶୁଣୁଛନ୍ତି, ବିଭିନ୍ନ ସମ୍ପ୍ରଦାୟର ଲୋକ ଶୁଣୁଛନ୍ତି, ବିଭିନ୍ନ ଧର୍ମ, ବିଭିନ୍ନ ମାର୍ଗ, ବିଭିନ୍ନ ଆଧ୍ୟାତ୍ମିକ ଭକ୍ତି ଲାଇନର ଲୋକ ଶୁଣୁଛନ୍ତି। ତେବେ କାହାର ଭକ୍ତି ଭାବନାକୁ ମୋର ଆଘାତ ନାହିଁ କି କୌଣସି ବିରୋଧ ନାହିଁ। କୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମୋର କାହା ପ୍ରତି କୌଣସି ଅସମ୍ମାନ ଭାବ ନାହିଁ, ଆକ୍ଷେପ ଭାବ ନାହିଁ, କିଛି ହିଁ ନାହିଁ। କିନ୍ତୁ ହେ ମହାଶୟ, ହେ ମହାଶୟ ମାନେ, ଆପଣମାନେ ମୋତେ ଯେଉଁମାନେ ଦେଖୁଛନ୍ତି, ମୁଁ ଯେଉଁ କଥା କହୁଛି ବା ଯାହା ଉପରେ ମୁଁ ପଢ଼ିଛି, ନା ମୁଁ ପଞ୍ଚଗାଁ କଥା କହୁଛି ନା ସନ୍ଥ ଭୀମଭୋଇଙ୍କ କଥା କହୁଛି। ପଞ୍ଚଗାଁରୁ ତ ଭବିଷ୍ୟ ମାଳିକା ଆରମ୍ଭ ହୋଇଥିଲା। ସେମାନେ ଜଣେ ଗୁରୁ ବା ଜଣେ ମହାପୁରୁଷଙ୍କ ବିଷୟରେ ହିଁ ଉଲ୍ଲେଖ କରିଛନ୍ତି, ଯାହାଙ୍କ ଅଙ୍ଗରେ ଠାକୁର ଆସିବେ। ତେବେ ତାଙ୍କୁ ଭକ୍ତ ରୂପରେ ବିଭିନ୍ନ ବାଟରେ ସେ ତାତ୍ତ୍ୱିକ ମାର୍ଗରେ ବର୍ଣ୍ଣନା କରିଛନ୍ତି। ସନ୍ଥ ଭୀମଭୋଇ ମଧ୍ୟ ତାଙ୍କରି ବିଷୟରେ ହିଁ ଉଲ୍ଲେଖ କରିଛନ୍ତି। ପଞ୍ଚଗାଁ ପରେ ଆହୁରି ଯେଉଁ ମହାପୁରୁଷମାନେ ବା ମହାମନୀଷୀମାନେ ଆମ ଉତ୍କଳ ମାଟିରେ ଆସିଛନ୍ତି, ଯଥା ସନ୍ଥ ହାଡ଼ିଦାସ, ସନ୍ଥ ହରଗୀତ ଦାସ, ସନ୍ଥ ଅଭିରାମ ପରମହଂସ, ଆହୁରି ଅନ୍ୟାନ୍ୟ ଛୋଟ ବଡ଼ ଅନେକ ସାଧୁସନ୍ଥମାନେ ଅଛନ୍ତି, ଯେଉଁମାନଙ୍କ ପୁସ୍ତକରେ କି ଯେଉଁମାନଙ୍କ ଭବିଷ୍ୟ ମାଳିକାରେ ବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମୁଖବାଣୀ ଆସିଛି, ସେମାନେ ବି ସେଇ କଥା ସବୁ ଉଲ୍ଲେଖ କରିଛନ୍ତି। ତେଣୁ ମୋର କହିବାର କଥା ଏଠି ହେଉଛି ଯେ ଆପଣମାନେ ଯେଉଁମାନେ ମୋତେ ମୂଳରୁ ଶୁଣୁଥିବେ, ସେମାନେ ପ୍ରାୟତଃ ବୁଝିଥିବେ ଯେ ମୁଁ ଜଣେ ଗୁରୁଙ୍କ କଥା କହୁଛି, ତାଙ୍କ ଅଙ୍ଗରେ ଠାକୁରଙ୍କ କଥା ହିଁ ଆସିବାର କହୁଛି। ତେଣୁ ରିସେଣ୍ଟ ନ୍ୟୁଜ୍ ମୁଁ କହୁଛି, ମୁଁ କୌଣସି ବ୍ୟାକ୍ ସାଇଡ୍ ନ୍ୟୁଜ୍ ବା ଯାହା ଗତ ଚାଲିଯାଇଛି ସେ ବିଷୟରେ ମୁଁ କିଛି କହୁନି। ଯାହା ଆଖି ସାମ୍ନାରେ ହବ ବା ବିଶ୍ୱରେ ହେବାକୁ ଯାଉଛି, ତାଙ୍କର ଲୀଳାଖେଳା ଗୁଣଗାନ ଉପରେ ମୁଁ କହୁଛି। ତେଣୁ ତାକୁ ମୁଁ ଭବିଷ୍ୟ ମାଳିକାରୁ କଲେକ୍ସନ କରିଛି ବା ସାର ସଂଗ୍ରହ କରିଛି। ସେଥିରେ ସନ୍ଥ ଭୀମଭୋଇଙ୍କର ମହିମା ଧର୍ମ ମାଳିକା ହଉ କି ପଞ୍ଚକା ମାଳିକା ହଉ, ଯେକୌଣସି ଯୋଉଠି ଯୋଉଠି ମୁଁ ପଢ଼ିଛି, ବେଦ, ଶାସ୍ତ୍ର, ପୁରାଣ ସର୍ବତ୍ର, ସେ ବିଷୟରେ ମୁଁ ଏପର୍ଯ୍ୟନ୍ତ ବର୍ଣ୍ଣନା କରିନି ଆପଣମାନଙ୍କ ପାଖରେ। ଯାହା ପଢ଼ିଛି, ଯେତେ ଶାସ୍ତ୍ର ପୁରାଣ ବହି ପୁସ୍ତକ ବେଦ ଶାସ୍ତ୍ରଠୁ ଆରମ୍ଭ କରି ଯୋଉଠି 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 ମୁଁ ପଢ଼ିଛି, ଭବିଷ୍ୟ ମାଳିକାରେ ଏଭଳି ଗୋଟେ କଥା ଅଛି ଯେ ଯେଉଁ ପୁସ୍ତକରେ ସେ ମହାପୁରୁଷ ଓ ଠାକୁରଙ୍କ ବିଷୟରେ ଉଲ୍ଲେଖ ନାହିଁ, ସେ ପୁସ୍ତକ ଧର୍ମ ପୁସ୍ତକରେ ଗଣା ହେବ ନାହିଁ। ତେଣୁ ମୁଁ ପାରୁ ପର୍ଯ୍ୟନ୍ତ ଯେତିକି ମୁଁ ପାରିଛି ପଢ଼ିଛି, ସେଥିରୁ ଏଇ ସଂଗ୍ରହଟା ହିଁ କରିଛି, କଳ୍କି ଓ ସେ ଭକ୍ତ ଯାହାଙ୍କ ଅଙ୍ଗରେ ସେ ଲୀଳା ଖେଳା ହବ। ତେଣୁ ମୁଁ ତାରି ବିଷୟରେ ହିଁ କହୁଛି ସ୍ପେସିଫିକ୍। ମୋ ଟପିକ୍ ହେଉଛି ସେୟା, ମୋ ଟପିକ୍ ଅନ୍ୟ କିଛି ନାହିଁ। ତେଣୁ ଆପଣମାନେ ମୋତେ ଯିଏ ବି ଭୁଲ ବୁଝିଲେ କି ଭ୍ରମ ବୋଲି ବୁଝିଲେ କି ନାଇଁ ଏ ଭୁଲ କହୁଛି, ଇଏ ଠିକ କଥା କହୁ, ଇଏ ମହିମା ଧର୍ମରୁ କାଢ଼ିକି ଏସବୁ କଥା, ମୋର ସେଥିରେ କିଛି ନାହିଁ। ମୋର ମହିମା ଧର୍ମ ସହିତ କୌଣସି ଲିଙ୍କ ନାହିଁ କି ମୋର କୌଣସି ପଞ୍ଚକା ସାହିତ୍ୟ ଉପରେ ଯଦିଓ ଗଭୀର ଦୁର୍ବଳତା ରହିଛି ମୋର, କିନ୍ତୁ ମୋର ସେଥିରେ ବି ସେମାନଙ୍କ ଉପରେ ମୁଁ କିଛି କହୁନି। ମୁଁ କେବଳ ଯିଏ ଆସିବେ, ସେ ଯେଉଁ ନବ୍ୟ ନୂତନ କଳେବର, ସେ ଗୁରୁ ଆଉ ଠାକୁର ଯେଉଁ ସାକାର ରୂପ ଯିଏ ଆସିବେ କଳ୍କି ଲୀଳା ଖେଳା କରିବାକୁ ଧରାପୃଷ୍ଠରେ ଅବତୀର୍ଣ୍ଣ ହେବେ, ତାଙ୍କର ଯେଉଁ ମହାଗୋପନୀୟ ଅଧ୍ୟାୟ, ସେ କିଭଳି ଭାବରେ ନିଜକୁ ଉପସ୍ଥାପନା କରିବେ, ଏଇ ଯେଉଁ ମହାସଙ୍ଗମର କଥା ମୁଁ ତାକୁ ହିଁ ବର୍ଣ୍ଣନା କରୁଛି। ତେଣୁ ଆପଣମାନେ ଯେ ଡିପଲି ମୋତେ ଶୁଣିବେ, ତାହେଲେ ବୁଝିପାରିବେ ଯେ ମୁଁ କ'ଣ କହୁଛି। କିଛି ଲୋକ ମୋତେ ଏ ଉପରେ କମେଣ୍ଟ କରିଥିଲେ, ତେଣୁ ମୁଁ ମୋର ଭିଡ଼ିଓରେ ଆପଣମାନଙ୍କୁ ଅତି ଖୋଲାଖୋଲି ଭାବରେ କହୁଛି ଯେ ଏହା ହେଉଛି ମୋ ଗୁରୁ ଶିକ୍ଷା ଦୀକ୍ଷା। ଯାହା ପିତାର ସଂସ୍କାର ଯେତେ ଉଚ୍ଚ, ସେ ସେତେ ଉଚ୍ଚ କଥା ହିଁ କୁହେ ବା ଉଚ୍ଚ ଶିକ୍ଷାକୁ ଗ୍ରହଣ କରେ। ତେଣୁ ମୋ ଗୁରୁଦେବ ସଦ୍ଗୁରୁ ଅଟନ୍ତି। ତାଙ୍କର ଶିକ୍ଷା ଦୀକ୍ଷା ଯାହା ଭବିଷ୍ୟ ମାଳିକା ଉପରେ, ସେ ଭଗବତ ପ୍ରାପ୍ତ ସାଧକ ଥିଲେ। ତେଣୁ ସେ ଯେଉଁ ଶିକ୍ଷା ଦେଇଛନ୍ତି ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତହିଁର ବ୍ୟବହାର। ତେଣୁ ପକ୍ଷୀ ଯିଏ ଯେତେ ଦୂରରେ ଉଡ଼ୁଥିବ, ତା ଶାବକକୁ ସେ ସେତେ ଉଚ୍ଚକୁ ହିଁ ନେଇପାରିବ ଓ ସେ ବିଷୟରେ ଅବଗତ କରାଇପାରିବ ଯେ ଏଭଳି କଥା ମହାପ୍ରଭୁଙ୍କ ଉପରେ ଅଛି। ନାହିଁ ତ ଅଖିଳ ବେଦର ସାଗର ଯେ ଅନୁଭବ ଆପଣାର। ତେଣୁ ବେଦ ତ ସାଗର ସମ, ଅଖିଳ ବେଦର ସାଗର। ତେଣୁ ସେଠି ଯିଏ ଯେତିକି ଅନୁଭବରେ ନେଇପାରିଲା, ସେତିକି ତାର ନିଜସ୍ୱ ଅଟେ। ତେଣୁ ଆପଣମାନେ ଯେତିକି ଅନୁଭବ କରିଛନ୍ତି, ତାହା ଆପଣଙ୍କର। ଆପଣଙ୍କ ଅନୁଭବକୁ ମୋର କୌଣସି ଅଗ୍ରାହ୍ୟ କି ଅସମ୍ମାନ ନାହିଁ। ମୁଁ ଯେତିକି ଅନୁଭବ କରିଛି ମୋ ଆଧ୍ୟାତ୍ମିକ ପ୍ରକ୍ରିୟାରୁ, ଗୁରୁ ଚରଣାଶ୍ରିତରୁ ମୁଁ ଯାହା ଅନୁଭବ କରିଛି, ମୁଁ ତାହା ହିଁ ବର୍ଣ୍ଣନା କରିଛି ବା ଶିକ୍ଷା ଯାହା ପାଇଛି। ପଞ୍ଚକା ସାହିତ୍ୟକୁ ତ ସମସ୍ତେ ପଢ଼ିଛନ୍ତି, ଭବିଷ୍ୟ ମାଳିକାକୁ ସମସ୍ତେ ପଢ଼ିଛନ୍ତି, କିନ୍ତୁ ପ୍ରେଜେଣ୍ଟେସନ ଯାହା ରହିଛି, କିଏ କ'ଣ ତା ଦେହରୁ ବୁଝିଲା, ଏଇଆ ହେଉଛି କଥା। ତେଣୁ ଏସବୁ ଉପରେ ମୋର କିଛି କହିବାର ନାହିଁ। ତେଣୁ ମୁଁ କେବଳ ଗୁରୁ ଠାକୁରଙ୍କର ଯେଉଁ ଆଗାମୀ ଲୀଳାମୃତ ଯାହା ଘଟିବାକୁ ଯାଉଛି ବା ଘଟି ଚାଲିଛି, ଯାହା ବି କୁହାଯାଉ, ତାରି ଉପରେ ହିଁ ମୋର ବୟାନବାଜି ଅଟେ। ଆଉ ଆନ କଥା ପ୍ରାୟତଃ କିଛି ନାହିଁ କହିଲେ ଚଳେ। ପୁଣି ଭବିଷ୍ୟ ମାଳିକାରେ ଏକଥା ରହିଛି, ଯିଏ ଏସବୁ କଥାକୁ ଆନ୍ତରିକତାର ସହିତ ଶ୍ରଦ୍ଧା ଭକ୍ତିର ସହିତ ଶୁଣିବ, ଠାକୁରଙ୍କ ଦର୍ଶନ ନ ପାଉ ବି, ସେ ଯଦି ଏ କଥାକୁ କେବଳ ଶୁଣି ଶୁଣି ବି ସେ ତାର ଦେହତ୍ୟାଗ ହେଇଗଲା, ହଁ, ଶ୍ରଦ୍ଧା ଆଉ ଭକ୍ତିର ସହିତ, ତର୍କ ବିତର୍କରେ ନୁହଁ କି ଅଶ୍ରଦ୍ଧା ଅଭକ୍ତିରେ ନୁହଁ, ଯେ ଶ୍ରଦ୍ଧା ଭକ୍ତିର ସହିତ ଶୁଣିଲା, ସେ ଏ ଜନ୍ମରେ ତା ଆତ୍ମା ତ ନିଶ୍ଚୟ ସଦ୍ଗତି ପାଇବ। ତା ସହିତ ଯେତେ ଜନ୍ମ ସେ ନେଉଥିବ, ତାର ଆତ୍ମାର ସଦ୍ଗତି ହେବ ବୋଲି ଏଠି ଭବିଷ୍ୟ ମାଳିକା ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତେଣୁ ଏହା ଅତି ଅମୂଲ୍ୟ ସମ୍ପଦ, ଯାହା ଆପଣମାନଙ୍କ ପାଖରେ ବିନା ମୂଲ୍ୟରେ ହିଁ ବିତରଣ ହେଉଛି। ତେଣୁ ଏହାକୁ ଶ୍ରଦ୍ଧା ଭକ୍ତିର ସହିତ ଗ୍ରହଣ କରନ୍ତୁ। ଭବିଷ୍ୟ ମାଳିକାକୁ ପଢ଼ିକି ଆମ ଓଡ଼ିଶାରେ ବିଭିନ୍ନ ଲୋକ ତାକୁ ବିଭିନ୍ନ ପ୍ରକ୍ରିୟାରେ ଉପସ୍ଥାପନ କରୁଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଗୁରୁ ଜାଣନ୍ତି। ତେଣୁ ଗୁରୁ ଯେଉଁ କଥାକୁ ଜାଣିପାରିବେ ବା ସଦ୍ଗୁରୁମାନେ ଯାହା ଜାଣିପାରିବେ, ତାହା ସାଧାରଣ ବ୍ୟକ୍ତି ବା ସାଧାରଣ ଭକ୍ତ ମଧ୍ୟ ତାକୁ ଜାଣିପାରିବେ ନାହିଁ। ତେଣୁ ଏହା ସଦ୍ଗୁରୁଙ୍କର ଅମୂଲ୍ୟ ପ୍ରସାଦ, ଯାହା ଏଠି ମାଳିକା ଅମୃତ ଚ୍ୟାନେଲରେ ବିତରଣ ହେଉଛି। ତେଣୁ ଏହାକୁ ଆପଣମାନେ ଗ୍ରହଣ କରନ୍ତୁ ଶ୍ରଦ୍ଧା ଭକ୍ତିର ସହିତ, ତାହେଲେ ଏହା ନିଶ୍ଚୟ ଆପଣମାନଙ୍କର କଲ୍ୟାଣ ହିଁ ଲାଗିବ। ତେଣୁ ଜଣେ ଗୁରୁଙ୍କ କଥା ହିଁ ମୁଁ ଆରମ୍ଭରୁ କହି ଆସିଛି, ଏବେ କହୁଛି ଓ ସଦାସର୍ବଦା କହୁଥିବି ମଧ୍ୟ। ଜଣେ ଗୁରୁ ହିଁ କଳ୍କି ଲୀଳାଖେଳାର ଧାରକ ବାହକ ଅଟନ୍ତି। ଗୁରୁଙ୍କ କଣ୍ଠରେ ବା ଭକ୍ତ କଣ୍ଠରେ ଭଗବାନ ନିଜେ ବସି କହୁଥିବେ, ସ୍ୱୟଂ ନିଜେ କଥାବାର୍ତ୍ତା କରୁଥିବେ, ଏ ଜଗତ ଭକ୍ତଙ୍କୁ ଦିଗ୍ଦର୍ଶନ ଦେବେ, ଜଗତର ସମାଧାନ କରିବେ ସେଇ ଭକ୍ତ କଣ୍ଠରେ ସ୍ୱୟଂ ଭଗବାନ। ନିରାକାର ବ୍ରହ୍ମ ଯେହେତୁ, ସେ ପାଣିରେ ପାଣି ମିଶିଲା ପରି ସେ ମିଶି ଯାଇଥିବେ। ଏଠି ପାଣିରେ କ୍ଷୀର ମିଶିବା କଥା କୁହାଯାଇନି। ପାଣିରେ କ୍ଷୀର ହୁଏତ ହଂସ ମତି ଯାଇଥିବ, ଅଲଗା କରିଦେବ ପାଣି କ୍ଷୀରକୁ। ହଂସ କଥା ରହିଛି ଯେ ସେ ପାଣିରୁ କ୍ଷୀର କାଢ଼ିକି ପିଇଦିଏ, କିନ୍ତୁ ଏଠି ସେ କଥା କୁହାଯାଏନି। ଏଠି ପାଣିରେ ପାଣି ହେଇକି ମିଶି ଯାଇଥିବେ, ମାନେ ସେ ମନୁଷ୍ୟରେ ସ୍ୱୟଂ ଭଗବାନ ମନୁଷ୍ୟ ରୂପରେ ଆସିକି ମିଶି ଯାଇଥିବେ। ତେଣୁ ପାଣିରେ ପାଣି ହେଇକି ମିଶିଯିବା କଥା କୁହାଯାଇଛି, ତେଣୁ ଜାଣି ହେବ ନାହିଁ। ତେଣୁ ଆକାରରେ ନିରାକାର ଏଭଳି ମିଶିଥିବେ, ଆକାର କଥାବାର୍ତ୍ତା କରୁଥିବେ, କିନ୍ତୁ ସେଠି ନିରାକାର ସ୍ୱୟଂ କଥାବାର୍ତ୍ତା କରୁଥିବେ। ଭକ୍ତ କଥାବାର୍ତ୍ତା କରୁଥିବେ, ସ୍ୱୟଂ ଭଗବାନ ହିଁ କଥାବାର୍ତ୍ତା କରୁଥିବେ। ଭକ୍ତ ଖାଉଥିବେ, ସ୍ୱୟଂ ଭଗବାନ ହିଁ ଖାଉଥିବେ। ଭକ୍ତ ଚାଲୁଥିବେ, ସ୍ୱୟଂ ଭଗବାନ ହିଁ ଚାଲୁଥିବେ। ଭଗବାନଙ୍କର ପାଦପଦ୍ମ ଗତି ଏ ଧରା ପୃଷ୍ଠରେ ଚାଲିଥିବ। ଭଗବାନ ସ୍ୱୟଂ ଭକ୍ତ ରୂପରେ ବିହାର କରୁଥିବେ। ଭଗବାନ ସ୍ୱୟଂ ଭକ୍ତରେ ରୂପାନ୍ତରିତ ହେଇଯିବେ। ଏ ମହାଅଲୌକିକ ଘଟଣାବଳୀ, ଆକୁ କସ୍ମିନ କାଳେ ବର୍ଣ୍ଣନା କରିହେବ ନାହିଁ, କସ୍ମିନ କାଳେ ବି ବର୍ଣ୍ଣନା କରିହେବ ନାହିଁ। ତେଣୁ ଏଭଳି। ଅଲୌକିକ, ମହା ଅଲୌକିକ, ମହାଦିବ୍ୟ ଅଲୌକିକ ଘଟଣାବଳୀ ଘଟିଥିବ। ତେଣୁ ସେ ଭକ୍ତଙ୍କ ସଂଲଗ୍ନ ହେଇକି ହିଁ ଘଟିଥିବ। ସ୍ୱୟଂ ଭଗବାନ ଭକ୍ତ ଆଶ୍ରିତ ହୋଇ ରହିଥିବେ, ଭକ୍ତ ଅଧୀନ ହୋଇ ରହିଥିବେ। ଭକ୍ତର ମହାପ୍ରେମରେ ମତୁଆଲ ହୋଇ ଭଗବାନ ଭକ୍ତ ଅଙ୍ଗରେ ନିଜକୁ ଲୀନ କରିଦେଇଥିବେ, ତଲ୍ଲୀନ କରିଦେଇଥିବେ, ନିମଗ୍ନ କରିଦେଇଥିବେ। ଏହା ହିଁ ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ସେଇ ରସାମୃତରୁ ମୁନ୍ଦେ ହିଁ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଅଛି। ୟାଠୁ ଅଧିକା କଥା କିଛି ହିଁ ନାହିଁ। ତେଣୁ ଏଠି ଏଇ କଥା ହିଁ କୁହାଯାଇଛି ଯେ ତାଙ୍କୁ ଦର୍ଶନ କରି ବା ତାଙ୍କୁ ଜାଣିପାରି ଯେ 14 ଲୋକ ଯୋଉ ଅଛି, ଚତୁର୍ଦ୍ଦଶ ପୁର ବ୍ରହ୍ମାଣ୍ଡ ବା ଚତୁର୍ଦ୍ଦଶ ଲୋକ ତରିଯିବେ ବୋଲି ଏଠି ବର୍ଣ୍ଣନା କରାଯାଇଛି। ସେ ସଦ୍ଗୁରୁ ନୁହନ୍ତି, ସେ ସଦ୍ଗୁରୁ ରୂପରେ ସ୍ୱୟଂ ଜଗନ୍ନାଥ ହିଁ ମାନବ ଅବତାର ଅଟନ୍ତି ବୋଲି ଏଠି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଶୁଣି କହନ୍ତି ମହାବ୍ରହ୍ମ, ଶୁଣ ହେ ଆଦି ପ୍ରିୟତମ, ତ୍ରିପୁର ରଖିବଇଁ ମୁହିଁ ପ୍ରକାଶ କରି ବୁଦ୍ଧି ଦେହି। ବୁଦ୍ଧି ରୂପ କରି ଆସ କହେ ଅଚ୍ୟୁତାନନ୍ଦ ଦାସ, ସୁଜନେ ପଶିବା ଶରଣ ଶ୍ରୀଗୁରୁ ଅଭୟ ଚରଣ। ଦର୍ଶନ ସ୍ୱଦେହେ ମୁକତି ନଥିବ ଭବଭୟ ଭ୍ରାନ୍ତି। ଦର୍ଶନ ଦେବେ ଠାକୁର, ସେ କଥା ବି ମୁଁ ବାରମ୍ବାର ଆପଣମାନଙ୍କ ପାଖରେ ଉପସ୍ଥାପନ କରିଛି। ଦର୍ଶନ ଦେଲେ ହିଁ ସମସ୍ତେ ମୁକ୍ତି ପାଇବେ, ଭବଭୟ ଭ୍ରାନ୍ତି ହଟିଯିବ ଧରାପୃଷ୍ଠରୁ। ଠାକୁର ସ୍ୱୟଂ ନିଜେ ଦର୍ଶନ ଦେଲେ। ଆଉ ତ୍ରିପୁର ରଖିବଇଁ ମୁହିଁ ପ୍ରକାଶ କରି ବୁଦ୍ଧ ଦେହି। ତେଣୁ ବୁଦ୍ଧ ଦେହି ବା ବୁଦ୍ଧି ଦେହି କଥା ଏଠି କୁହାଯାଇଛି। ବୁଦ୍ଧି କହିଲେ ବୁଦ୍ଧି ଅବତାର ହେବେ, ଯାହା ଗୁରୁ ଅବତାର, ଗୁରୁ ହିଁ ବୁଦ୍ଧିର ଅବତାର ଅଟନ୍ତି। ତେଣୁ ବୁଦ୍ଧି ଦେହି କଥା ଏଠି ତେଣୁ ବର୍ଣ୍ଣନା କରାଯାଇଛି ଭବିଷ୍ୟ ମାଳିକା ଶାସ୍ତ୍ରରେ। ତ ବୁଦ୍ଧି ରୂପ, ସେଇ ବୁଦ୍ଧି ରୂପକୁ ଆଶା କରିକି ମୁଁ ଅଚ୍ୟୁତାନନ୍ଦ ଦାସ ଏ କଥାକୁ ବର୍ଣ୍ଣନା କରୁଅଛି। ସୁଜନେ ପଶିବା ଶରଣ ଶ୍ରୀଗୁରୁ ଅଭୟ ଚରଣ। ସେ ବୁଦ୍ଧି ରୂପ କିଏ ନା ଶ୍ରୀଗୁରୁ ସ୍ୱୟଂ ନିଜେ, ତାଙ୍କରି ଅଭୟ ଚରଣରେ ହିଁ ଶରଣ ଯିବା। ଦର୍ଶନ ସ୍ୱଦେହ ମୁକ୍ତି ନଥିବ ଭବଭୟ ଭ୍ରାନ୍ତି। ଦର୍ଶନରେ ହିଁ ମୁକ୍ତି ହେବ, ସ୍ୱଦେହରେ ମୁକ୍ତି ହେବ। ଦର୍ଶନେ ସ୍ୱଦେହ ମୁକ୍ତି, ସ୍ୱଦେହରେ ମୁକ୍ତି ହେବ, ନଥିବ ଭବଭୟ ଭ୍ରାନ୍ତି। ଭବଭୟ ଭ୍ରାନ୍ତି କିଛି ରହିବନି ବୋଲି ଏଠି ବର୍ଣ୍ଣନା କରାଯାଇଛି। ଆଜି ଭବିଷ୍ୟ ମାଳିକା ଶାସ୍ତ୍ରରେ ଆମେମାନେ ଶୁଣିଲେ ଯେ ଜଣେ ସଦ୍ଗୁରୁ ଆସିବେ, ସଦ୍ଗୁରୁଙ୍କ କଣ୍ଠରେ ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥ ହିଁ କଥା କହୁଥିବେ, ସେ ହିଁ ସର୍ବ ସମାଧାନ ଦେବେ ସଦ୍ଗୁରୁଙ୍କ ମାଧ୍ୟମରେ। ତେବେ ସଦ୍ଗୁରୁ କୌଣସି ମାଧ୍ୟମ ନୁହନ୍ତି, ସଦ୍ଗୁରୁ ରୂପରେ ଶ୍ରୀ ଜଗନ୍ନାଥ ହିଁ ଆସିକି କଳ୍କି ଲୀଳାଖେଳା କରିବେ, ଜଗତ ଭକ୍ତକୁ ଉଦ୍ଧାର କରିବେ, ଧର୍ମ ସଂସ୍ଥାପନା କରିବେ। ଓ ସେ ସଦ୍ଗୁରୁ ନିଜେ ବୁଦ୍ଧି ଅବତାର ହେଇଥିବେ, ତାଙ୍କରି ପାଦପଦ୍ମରେ ହିଁ ଶରଣ ଗଲେ ଭବଭୟ ଭ୍ରାନ୍ତି ରହିବ ନାହିଁ। ତାଙ୍କରି ଦର୍ଶନରେ ହିଁ ବା ଶ୍ରୀ ଜଗନ୍ନାଥ ମହାପ୍ରଭୁ ମାନବ ରୂପ ଧରି ଯୋଉ ଆସିବେ, ତାଙ୍କରି ଦର୍ଶନ କରିକି ହିଁ ସମସ୍ତେ ମୁକ୍ତି ପାଇବେ, ଏହା ହିଁ ଏଠାରେ ବର୍ଣ୍ଣନା କରାଯାଇଛି। ତେବେ ଆଜି ପାଇଁ ଏତିକି। ମୋର ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ମାଳିକାମୃତ ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଧନ୍ୟବାଦ।